देख मो सारा लागनी कहूची देखा ସବୁବେଳେ ସନ୍ଧ୍ୟା ବାଜିନେ କଳି ଝଗଡ଼ା ଆମର ବନ୍ଦ ହଉନି। କଂସେ ମୁଢି ଖାଇସାରିଲା ପରେ ପୁଣି ବାଦାମ ଭଜା ହଉଛି ଖିଆ ହବ। ସେଇଥିର କଳି କଜିଆ ଛୁଟି ପଡ଼ିଲା ମୁଁ ସ୍କୁଲ ଛୁଟି ପଡ଼ିଲା ମୁଁ ଘରକୁ ଯିବି ସେଇଥିର କଳି କଜିଆ ନ କହୁଛନ୍ତି। ଏତେ ଗୁଇଠା ମାରିମି ମାଡ଼ ଦେମି। ଛୁଟି ପଡ଼ିଲା ସମସ୍ତେ କ'ଣ ଯିବେନି ତା ବାପ ଘରକୁ ବୁଲତେ ମୋ ବୋଉ କତିକି ମୋତେ ଛାଡ଼ୁନାହାନ୍ତି ବୁଲତେ ଯିମି। ଯେତେବେଳେ ବାପ ଘରକୁ ବାହାରିମି ସେତେବେଳେ କଳି କଜିଆ ମୋ ସାଙ୍ଗରେ କରୁଛି। କିସ କରିବି ମୁଁ କି ଜାଣିପାରୁନି। ସବୁବେଳେ ବାଦାମ ଭଜା ହଉଛି। ସନ୍ଧ୍ୟା ବାଜିଲା ହେଇ ବାଦାମ ଭାଜୁଛନ୍ତି ଖିଆ ଚାଲିଛି। ଖଡ଼ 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 ଅନ୍ଧାର ମୋ ରୋଷେଇ ଘର କିଛି ଦେଖା ବି ଯାଉନି। ଗୁଇଠା ପୁଣି ଗୁଇଠା ଉପରେ ଗୁଇଠା ଏ କ'ଣ ହଇରାଣ ମତେ କରୁଛନ୍ତି ସବୁବେଳେ ପାଇଁ ମତେ ବାଡ଼ଉଛନ୍ତି ପିଟୁଛନ୍ତି ମୋ ବାପ ହେଇ ପୁଣି ହେଇ ନବୀନି କାଗଜର ପୁଣି ନା ବାଦାମ ମୁଡ଼ା ହଉଛି। ହେଇ ବାଦାମ ମୁଡ଼ା ହଉଛି ନା ବାଦାମ ଖିଆ ହବ ଦାଣ୍ଡ ସାରା ବୁଲି ବୁଲିକା ହେଇ ବାଦାମ ଭିତରେ ପୁରା ହଉଛି। ହେଇ ବାଦାମ ଖିଆ ହବ ହେଇ ଚାଲିଲେ ଧରିକି ହେଇ ଦାଣ୍ଡ ସାରା ଚାଲିଲେ ବୁଲିକି ଯେତେବେଳେ ବାପ ଘର ବାହାରିମି ସେତେବେଳେ ମୋ ସାଙ୍ଗରେ କଳି କଜିଆ ସବୁବେଳେ ଭାଇ ମୋ ସାଙ୍ଗରେ କଳି କଜିଆ କରୁଛନ୍ତି। ମୁଁ ଛାଡ଼ିବିନି ବାପ ଘରୁ। ମୋ ବୋଉ ଟିକେ ଆସୁନି ମତେ ନେଇତେ ସବୁବେଳେ ମତେ ବାଡ଼ଉଛନ୍ତି ସବୁବେଳେ ମତେ ପିଟୁଛନ୍ତି ମୋ ବାପ ଘରୁ ମତେ ଛାଡ଼ୁନି। ମୁଁ କ'ଣ କରିବି ମୋ ବାପା ମାଆକୁ ଟିକେ ମୁଁ ଦେଖିପାରୁନି। ଏଇଠି ପଡ଼ି ରହିଛି ସବୁବେଳେ ଏଇଠି। ଦିଅ ମତେ ବାଦାମ ଦୁଇଟା ଦିଅ ଦୁଇଟା ସବୁବେଳେ ବାଡ଼ଉଛି ମତେ ସବୁବେଳେ ବାଡ଼ଉଛି। ମୁଁ କିସ କରିବି ଇଆଡ଼େ ପୁଅ ଆସିକି ହଟପଟ ଦେ ଲଗେଇଛି। ରାତିକି ପୁଣି ସୋୟାବିନ୍ ତରକାରୀ କରିମି ସୋୟାବିନ୍ ଚିଲି କରିମି। କେତେ ତ କାମ କରିମି ସବୁବେଳେ ଦିନ ରାତି 24 ଘଣ୍ଟା ସବୁବେଳେ କାମ କରିମି। ସବୁବେଳେ କାମ କରୁଥିମି ବାପ ଘରୁ ଟିକେ ବୁଲତେ ଯିମି ଛାଡ଼ୁନାହାନ୍ତି ମତେ। ମୁଁ କ'ଣ